ଏଇଟା ବାଜି 10 ଟଙ୍କା ନା ବେଟା 10 ଟଙ୍କା ରଖିନି ମାରିଦେବି 20 ଟଙ୍କା ବ୍ଲଗ୍ ହଉଛୁ ରାକ୍ଷୀ 3 ମାସ ଆଗ ରାକ୍ଷୀ ବାନ୍ଧା ହଉଛି ସେଇଟା ହେଲା ମୁଁ ଡୁପ୍ଲିକେଟ୍ ରାକ୍ଷୀ ଆଉ ମୋ ଅରିଜିନାଲ ରାକ୍ଷୀ ହେଲା ଏଇଟା ଏଇଟା ତାର ଏଇଟା ହେଲା ଚିଣ୍ଟୁ ଭାଇର ବୁଝିଲୁ ଆଜି ବୁଲତେ ଯିବ ଗ୍ୟାଙ୍ଗଟକ୍ ସେଇ ଯୁଗରୁ 6 ମାସ ଆଗ ରାକ୍ଷୀ ବାନ୍ଧିକି ଯାଉଛୁ ବାସି ରାକ୍ଷୀ ଆମେ ହୁଆ ତ ମେଉ କେନ ବାନ୍ଧି ମାମୁନ ବାନ୍ଧି ହେଇଟା ମାମା ତୁ ନା ଝିଅ ଛୁଆ ବାନ୍ଧ ଏକରେ କିଛି ସମସ୍ତଙ୍କୁ ଲାଗିଛି ବାଞ୍ଚିଟା ଆକୁ ଗୋଟେ ସାଇଡ୍ ରାଖି ଆକୁ ଗୋଟେ ସାଇଡ୍ ତାକୁ ଗୋଟେ ତା ଅରିଜିନାଲ ରାକ୍ଷୀଟା ଅଛି ନା ସେ ବଡ଼ ରାକ୍ଷୀ ବାନ୍ଧିବନି ସେଟା ଗଣ୍ଠି ପକେଇ ଦେଲେ ଦେ ତାକୁ 100 ଟଙ୍କା ଦେ ଆଣିକି ଏଇ ଯେ ପୁଡି ଲଗା ଦେଲେ ତାକୁ ଦେ ଦେ ପଞ୍ଚିରା କାଇଁ ଦେଖ ତ ଖାଲି ହଲ ଆଉ ଗୋଟେ ରାଖିଟା मैं कोई नहीं 10 टंकिया राखी एटा 10 टଙ୍କା रखी सेकी दिन केही भी डाउट करू एटा गोटे 10 टंकिया राखी मात्र 10 टंका सर रात बांध दे हम ओरिजिनल लागी बिंत्र अछि ये जरा खुलिया नहीं ये राखी चूरो काट दे बोल के काट मुझे काट दे ना थाऊ ए थाऊ तू बांध दे ना काट दे तो आज राखी बांध बुगी तोरा केते का बांध दू ସେ ଗୋଟେ ଖାଉ ଯେ ପାଇଁ ଆଉ ହେଲା ତୋର ବାନ୍ଧି ଦଉଛ ଏଇ ରାକ୍ଷୀଟା ଅଛି ଏଇଠି 5 ଦିନ କାଉ ତୁ ବାନ୍ଧି ଦେବେ ହେଲା ଏଇ ରାକ୍ଷୀଟା ଆସ ତ ଏଇଟା ବାନ୍ଧି ଦଉଛ ଛିଡ଼ା ରାକ୍ଷୀଟା ଏଇ ରାକ୍ଷୀଟା ଛିଡ଼ି ଚିକେନ ଦେବେ हजार जन କେନ ମୁଁ ମୋର ବାଞ୍ଚ ମୋର ପଳେଇ ଯିବି ମୁଁ ସେଟା ବାନ୍ଧିଦେବି ଏଇଟା बात मारा बदल दियो আজি চিন্তা ভাগে তো চিড়া রাখিটা বললা সেলিব্রেট सेलिब्रेट রাখিবে সেলিব্রেট ক্রিকেট ব্যাট আজুজু বল দেখা মামা দিদু অঙ্কল তো बांधी उड़े बना राखी की ଆଉ ସମସ୍ତଙ୍କ ହାତରେ ତ ମୁଁ ବାନ୍ଧିଛି ସମସ୍ତ ଅଙ୍କଲ ମାମା ଦି ବାନ୍ଧିଛି ମୋ ହାତରେ ବାନ୍ଧି ସାଇଲେନି ରାକ୍ଷୀ ଦେଖେ ଦେ କୋଇଟା ହଉଛି ମୋର ରାକ୍ଷୀ ଏଟା ହଉଛି ମୋ ରାକ୍ଷୀ ସମସ୍ତଙ୍କର समझो सेम राखी आ किस ଅଙ୍କଲ ରବିକା କଇଛି ରାକ୍ଷୀ କାଇଁ ଦେବେ ବନ୍ଧାଉଛୁ କଇଛି କାଇଁ ଦେବେ कौन सी करनी ରବିକା ରାକ୍ଷୀ ବନ୍ଧାଉଛୁ ସୁନ୍ଦର କାଟି ଦେ उल्टा हो था एतिक था